Reporters Today, Odisha's fastest growing web news channel. ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ ଗୋଲ୍ଡ କପ୍ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ଚାରି ଦଳୀୟ ପ୍ରତିଯୋଗିତା ଶନିବାରଠାରୁ ଆରମ୍ଭ ହେବ। 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଗୋଲ୍ଡ କପ୍ 2019ରେ ଆୟୋଜକ ଭାରତ ସମେତ ଇରାନ, ମିଆଁମାର ଓ ନେପାଳ ଅଂଶଗ୍ରହଣ କରିବା ନେଇ ସୂଚନା ଦେଇଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ। ଏନେଇ ରାଜ୍ୟ ଫୁଟବଲ ପ୍ରେମୀ ବେଶ ଉତ୍ସାହିତ ଅଛି। ଗୋଲ୍ଡ କପ୍ କେବଳ ଓଡ଼ିଶା ନୁହେଁ, ଭାରତରେ ମଧ୍ୟ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି। ଓଡ଼ିଶାକୁ ଦେଶରେ ସ୍ପୋର୍ଟସ୍ ରାଜଧାନୀ କରିବା ପାଇଁ ସେହି ଦିଗରେ ବର୍ତ୍ତମାନ ଫୁଟବଲ୍ ବି ଆମେ ବଡ଼ ଆକାରରେ ପ୍ରମୋଟ୍ କରୁଛୁ। ଆପଣମାନେ ଜାଣନ୍ତି ଲାଷ୍ଟ ଇୟର୍ ଆମେ ଗୋଟେ ISL ମ୍ୟାଚ୍ କରିଥିଲୁ, ହିରୋ ସୁପର କପ୍ର ଫାର୍ଷ୍ଟ ଏଡିସନ୍ ହେଇଥିଲା, ତାକୁ ଆମେ କଣ୍ଟିନ୍ୟୁ କରୁଛୁ। ଆଉ ଏଇଥର ଏଇଟା ଓଡ଼ିଶାରେ ପ୍ରଥମ ଥର ଗୋଟେ ଇଣ୍ଟରନ୍ୟାସନାଲ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ଫୋର୍ ନେସନ୍ସ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ୱିମେନ୍ସର ହେବାକୁ ଯାଉଛି। ଏଥିରେ ଇଣ୍ଡିଆ, ମିଆଁମାର, ନେପାଳ ଆଉ ଇରାନ ଚାରିଟା କଣ୍ଟ୍ରିଜ୍ ପାର୍ଟିସିପେଟ୍ କରୁଛନ୍ତି। ଫିଫା ରେକଗ୍ନାଇଜ୍ ଟୁର୍ଣ୍ଣାମେଣ୍ଟ, ପ୍ରାଇଜ୍ ମନି ବି ଏଥିରେ ଅଛି। ୱିନର 7 ଲକ୍ଷ ମିଳିବ, ରନର୍ସ ଅପ୍ 5 ଲକ୍ଷ ମିଳିବ। ତା ଛଡ଼ା ଅନ୍ୟାନ୍ୟ ଆୱାର୍ଡ଼ ଅଛି, ମୋଷ୍ଟ ପ୍ରମିସିଂ ପ୍ଲେୟର, ଫେୟାର୍ ପ୍ଲେ ଆୱାର୍ଡ଼ ଏଟ୍ସେଟ୍ରା। ଏଇଟା ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜଏଣ୍ଟଲି ଅର୍ଗାନାଇଜ୍ କରୁଛନ୍ତି। ଫୁଟବଲ୍ ଆପଣମାନେ ଜାଣନ୍ତି ପୃଥିବୀର ନମ୍ବର ୱାନ୍ ପପୁଲାର ଗେମ୍ ହିସାବରେ ଜଣାଯାଉଛି, ଇଣ୍ଡିଆରେ ବି ବହୁତ ପପୁଲାରିଟି ଗେମ୍ କରୁଛି ଗ୍ରାଜୁଆଲି। ସୋ ସେଥିପାଇଁ ଫୁଟବଲକୁ ବି ଆମେ ପ୍ରମୋଟ୍ କରିବାକୁ ଚାହୁଁଛୁ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ହୃଷିକେଶ ସହ ମୃତ୍ୟୁଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।